ନା, ଇଏ ଗୋଟେ ସୁନ୍ଦର ଯୋଜନା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭ ଉଦ୍ଘାଟନ ଆଜି କରାଗଲା। ଇଏ ଗୋଟେ ଏତେ ଭଲ ଯୋଜନା, ଯେଉଁ ଯୋଜନା କି ଗାଁ ଗ୍ରାମ ସଭା ମାଧ୍ୟମରେ ସବୁ ଗାଁର ଲୋକମାନେ ମିଶିକିରି ଗାଁ କେମିତି ବିକାଶ ହେବ ଏବଂ ଗାଁ ସାଙ୍ଗରେ ପଞ୍ଚାୟତର କେମିତି ବିକାଶ ହେବ, ସେଥିରେ ଆପଣଙ୍କର ଖେଳ ପଡ଼ିଆଠୁ ଆରମ୍ଭ କରିକି କୌଣସି ଗାଁ ମନ୍ଦିର ହେଉ, କୌଣସି ସାଂସ୍କୃତିକର ଜାଗା ହେଉ, ରାସ୍ତା ହେଉ, ଏମିତି ବିଭିନ୍ନ ପ୍ରକାରର ଯେଉଁ ପଞ୍ଚାୟତର ଭିତ୍ତିଭୂମି ଯେଉଁଟା ତିଆରି ହେବ, ତାକୁ ଗାଁ ଲୋକମାନଙ୍କ ଦ୍ୱାରା ଏ ପ୍ରୋଜେକ୍ଟକୁ ଦିଆଯିବ। ସେଇଟା ଆସିବ ବ୍ଲକକୁ, ବ୍ଲକରୁ ଯିବ ଜିଲ୍ଲାପାଳଙ୍କ ପାଖରେ। ସମ୍ପୂର୍ଣ୍ଣ ଅନୁମୋଦନ ହେଲା ପରେ ଜିଲ୍ଲାପାଳଙ୍କ ଜରିଆରେ ଏସବୁ କାର୍ଯ୍ୟକ୍ରମ ହେବ। ଏହାଦ୍ୱାରା କ'ଣ ହେବ ନା, ଗାଁରେ ଯେଉଁ ଅଧା ପାନ୍ତରିଆ କାମ ଗୁଡ଼ାକ ରହିଯାଇଛି, ଯାହା ଯାହା ଏଇଟା ହେବା କଥା, ସେ କାମ ତ୍ୱରାନ୍ୱିତ କରାଯିବ। ଇଏ 5 ବର୍ଷର ଯୋଜନା ରହିଛି। ଆମେ ଆଶା କରୁଛୁ ଯେ ଏଇ 5 ବର୍ଷ ଭିତରେ ପ୍ରତ୍ୟେକ ଗାଁର ବିକାଶ ନିଶ୍ଚିତ ଭାବରେ ହେବ। ବିକଶିତ ଗାଁ ବିକଶିତ ଓଡ଼ିଶା, ତା ମାନେ ହେଉଛି ଗାଁଟା ବିକାଶ ହେଲେ ଓଡ଼ିଶା ହିଁ ବିକାଶ ହେବ। ଏଇଟା ହେଲା ତା'ର ମୂଳ ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟ ଅନୁସାରେ ଏ କାର୍ଯ୍ୟକ୍ରମ ହେବ। ଏଥିରେ କୌଣସି ରାଜନୈତିକର ଢାଞ୍ଚା ନାହିଁ କି ରାଜନୈତିକ ଉଦ୍ଦେଶ୍ୟ କରାଯାଇନାହିଁ, କିମ୍ବା ଏବେ ବର୍ତ୍ତମାନ ନିର୍ବାଚନର ସମୟ ନୁହଁ। ଏଇଟା କେବଳ ବିକାଶକୁ ଲକ୍ଷ୍ୟ ରଖିକିରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଇ ଯେଉଁ ଯୋଜନାକୁ ଉଦ୍ଘାଟନ କଲେ, ଯେଉଁଟାକି ଏଇଟା ସାରା ଓଡ଼ିଶାର ଏଇନେ ପ୍ରତ୍ୟେକ ଗାଁରେ ହେବ। ଆମର ତାରିଖ ବି ନିର୍ଦ୍ଧାରଣ ହୋଇଯାଇଛି। ସମସ୍ତଙ୍କୁ ଗାଁ ଲୋକଙ୍କୁ କୁହାହେଇଛି, ସମସ୍ତଙ୍କର ପ୍ରୋଜେକ୍ଟ ସେମାନେ ତାଙ୍କର ପଞ୍ଚାୟତ ଅଫିସରେ ଯେଉଁ ଗ୍ରାମସଭା ହେବ, ସେମାନେ ପଞ୍ଚାୟତ ଅଫିସରେ ଯାଇକରି ଦେବେ। ଆଉ ଇଏ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଯେତିକି ଗୋଟି ଗାଁ ଅଛି ସବୁର ବିକାଶ ହେବ ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ପୂର୍ବ ସରକାରର ବିଫଳତାକୁ ମଧ୍ୟ ଆଜି ଟାର୍ଗେଟ୍ କଲେ ସିଧାସଳଖ, ଏବଂ ବିକାଶ ପାଇଁ ରାଜନୀତି କରାଯିବନି, ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଟାର୍ଗେଟ୍ କଲେ, 5Tକୁ ଟାର୍ଗେଟ୍ କଲେ, ବିଭିନ୍ନ ପ୍ରଶ୍ନକୁ ଟାର୍ଗେଟ୍ କଲେ। ଶୁଣନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କରିଥିଲେ ସେମାନେ, ତାର ଗୋଟେ ଆପଣ ଜାଣିଥିବେ, ସେଇଟା ହାଇକୋର୍ଟରେ ମଧ୍ୟ ସାଧାରଣ ଲୋକ ଯାଇକରି କେସ୍ କରିଥିଲେ, ଯେଉଁଥିରେ ଗୋଟେ ତାର କିଛି ଗୋଟେ ସିଷ୍ଟମ୍ ନଥିଲା। ମନ ଇଚ୍ଛା ନିର୍ବାଚନକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଆମେ ଦେଇଦେବୁ, ତା ଦେହରେ ବହୁତ ପଇସା ବାଟମରଣ ହେବାର ବି ସୁଯୋଗ ଥିଲା। କାରଣ ଏବେ ଯେମିତି ଆମର ଏ ଯୋଜନାରେ ଆମେ କ'ଣ କରୁଛୁ ନା, ସାଧାରଣ ଲୋକ ମିଶିକିରି ଯୋଜନାଟାକୁ ଦେବେ, ତାପରେ ଯାଇକିରି ପଞ୍ଚାୟତର ଅନୁମୋଦନ ପରେ ବ୍ଲକ, ବ୍ଲକରୁ ଜିଲ୍ଲାପାଳ। ସେତେବେଳେ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ଜିନିଷ ନ କରିକିରି ଯେ ଆମେ 50 ଲକ୍ଷ ଦେଇଦେଲୁ ପଞ୍ଚାୟତର ଉନ୍ନତି ପାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନୀ ଖର୍ଚ୍ଚ ଉଠେଇବା ପାଇଁ ଏସବୁ ଯୋଜନା କରାଯାଇଥିଲା। ତେଣୁ ଆମ ସରକାର ଆସିଲା ପରେ ଆମ ସରକାର ହେଉଛି ଲୋକଙ୍କର ସରକାର, ଆମ ସରକାର ହେଉଛି ଲୋକଙ୍କର ସରକାର, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯିଏକି ଦେଖୁଥିବେ ଆପଣ ଏତିକି ଅଳ୍ପ ଦିନ 8 ମାସ ଭିତରେ ସେ ଲୋକଙ୍କର ସାଧାରଣ ଅଭିଯୋଗ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଯାଇକରି ବସୁଛନ୍ତି ଏବଂ ଅଭିଯୋଗ ଶୁଣୁଛନ୍ତି, ଅଭିଯୋଗକୁ ସମାଧାନ କରୁଛନ୍ତି। ଏବେ କୌଣସି ପ୍ରକାରର ପଞ୍ଚାୟତରେ କାମ କରିବାକୁ ହେଲେ ଏବେ ଏଇ ଯେଉଁ ଯୋଜନାଟି ହେଲା, ଆପଣ ଦେଖିବେ ଇଏ ଯୋଜନା କିଭଳି ଭାବରେ ସଫଳ ହେବ। ଇଏ କୌଣସି ନିର୍ବାଚନକୁ ଦେଖିକିରି କରିନାହାନ୍ତି, କିନ୍ତୁ ଆପଣ ସେ ଯୋଜନାକୁ କମ୍ପେୟାର କରନ୍ତୁ, ଏ ଯୋଜନାକୁ କମ୍ପେୟାର କରନ୍ତୁ। ଏ ଯୋଜନା ଲୋକଙ୍କଠୁ ଆସୁଛି, ସେ ଯୋଜନା ଉପର ମୁଣ୍ଡରୁ ଆସି ଥୋପି ଦିଆହେଲା 50 ଲକ୍ଷ। ଆରେ 50 ଲକ୍ଷର ହିସାବ କ'ଣ? ଧରନ୍ତୁ ଆପଣଙ୍କର ଗୋଟେ ଛୋଟ ପଞ୍ଚାୟତ ଅଛି, ଗୋଟେ ବଡ଼ ପଞ୍ଚାୟତ ଅଛି। ଗୋଟେ ପଞ୍ଚାୟତରେ ଧରନ୍ତୁ 7000 ଲୋକ ଅଛନ୍ତି, ଗୋଟେ ପଞ୍ଚାୟତରେ 3000 ଲୋକ ଅଛନ୍ତି। ତାହେଲେ 3000 ପଞ୍ଚାୟତକୁ ଥିବା ପଞ୍ଚାୟତକୁ 50 ଲକ୍ଷ, ବଡ଼ ପଞ୍ଚାୟତକୁ ବି 50 ଲକ୍ଷ। ତାହେଲେ ସେ 50 ଲକ୍ଷର ହିସାବ କେଉଁଠୁ ଆଣିଲେ? ସେ ଯୋଜନା ଯେଟା ଯେଉଁ ହେଲା 50 ଲକ୍ଷ, ସେ କେଉଁ କେଉଁ ଯୋଜନାକୁ ନେଇକରି 50 ଲକ୍ଷ ହେଲା, ତାର କିଛି ହିସାବ କିତାବ ରହିବନି। ଇଏ କ'ଣ ଯୋଜନା କୁହାଯାଏ ୟାକୁ? ଏବେ ଆମ ସରକାର ଯେଉଁ ଯୋଜନା କଲେ, ଲୋକ ଯେଉଁ ଦେଇଥିବା ପ୍ରସ୍ତାବକୁ ତାକୁ ଦେଖାଯିବ, ତାକୁ ଦେଖିଲା ପରେ ଯାଇକରି ତା ପାଇଁ ଏଷ୍ଟିମେଟ୍ ହେବ, ତା ପାଇଁ ଯୋଜନା ସ୍ୱତନ୍ତ୍ର ତିଆରି ହେବ, ସେ ଯୋଜନା ଭଳିଆ ହେବ। ତେଣୁ ଆମର ଯୋଜନାଟା ହେଉଛି ସବୁଠୁ ଭଲ ଯୋଜନା। ଆପଣଙ୍କ ଉପରେ ଆସ୍ଥା ରଖିକି ଯେଉଁ ଲୋକ ଭୋଟ ଦେଇଛନ୍ତି, ଆପଣଙ୍କର କ'ଣ ରହିବ ଗୁରୁ ଦାୟିତ୍ୱ? ମୋର ଯେଉଁ ଗୁରୁ ଦାୟିତ୍ୱ ହେଉଛି, ଯେଉଁ ନିଆଳିର ଯେଉଁ ସାଧାରଣ ଲୋକ ଯେଉଁ ଆଶା ଆସ୍ଥା ବିଶ୍ୱାସରେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ସେବା କରିବାକୁ, ମୁଁ ମଧ୍ୟ ଏ ଯୋଜନା ସମସ୍ତେ ଗାଁ ଲୋକ ଦେଇ ସାରିଲା ପରେ 45 ଗୋଟି ପଞ୍ଚାୟତକୁ ମୁଁ ନିଜେ ଯିବି। ମୁଁ ଦେଖିବି ସେ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି କି ନାହିଁ, କାମ ହେଉଛି କି ନାହିଁ। ଆମର ଯେଉଁ ଅଛନ୍ତି ଲୋକ, ଆମର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତହସିଲଦାର ବି ସମସ୍ତଙ୍କୁ ଲଗାଯିବ ଏ ଯୋଜନାରେ। କେଉଁଠି ବି ଯୋଜନାର ବାଟମାରଣା ହେବ ନାହିଁ। ଯୋଜନା ଭଳି ତିଆରି ହେବ। ଯଦି ଏ ଯୋଜନାରେ କିଛି ବିଫଳତା ହେବ, ସେଥିପାଇଁ ବ୍ଲକର ବିଡ଼ିଓ ଦାୟୀ ରହିବେ, ବ୍ଲକର ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ଦାୟୀ ରହିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ନାୟକ, ଭାରପ୍ରାପ୍ତ ବିଡ଼ିଓ ନିଆଳି। ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଲଞ୍ଚିଂ ସେରିମନି ଥିଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ନିଆଳି ବ୍ଲକ ପ୍ରମାଇସେସ୍ରେ। ଆଉ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଲଞ୍ଚିଂ ହେଲା। ଆଉ ଭଲ ଭାବରେ ଏହି ଉତ୍ସବଟିକୁ ସମସ୍ତେ ଯୋଗଦାନ କରିଥିଲେ। ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ, କର୍ମଚାରୀ ଏବଂ ସମସ୍ତେ ଏସ୍ ମା ଆଉ ବିଭିନ୍ନ ପଞ୍ଚାୟତର ପ୍ରତିନିଧିତ୍ୱ କରୁଥିବା ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ସକ୍ସେସ୍ ହେଲା।